आक्रमण कर नर्करे पीठ बोली दुर्दशा भोगे ब्रह्मा बड़देव बेले कही नारी महिषार मृत्यु हम तुम्हारी हाथ ही हम महिषार मृत्यु किंतु मो हाथे अस्त्र काय मो हाथे शून्य मते अस्त्र दियो प्रिय देव गण मोर सौम्य हस्त भरि मोर
କଣ? ଶଙ୍ଖ ଚକ୍ର ପଦ ବିଷ୍ଣୁ ଦିଅନ୍ତି ମହାରି ବିଷ୍ଣୁ ଦିଅନ୍ତି ମହାରି ଆବର୍ତ୍ତକ ଚକ୍ର ସୂର୍ଯ୍ୟ ଦିଅନ୍ତୁନି କରି বজ্র কাঠি বজ্র সতী দিয়ন্তু মহাভগবতী দিয়ন্তু বারাণী বিকল ঘট খড়গ বিষ্ণু বিমানে চক্র ସମସ୍ତ 33 କୋଟି ଦେବଦେବୀଙ୍କ ଅସ୍ତ୍ର ତୁମକୁ ପ୍ରଦାନ କରିଛି। କିନ୍ତୁ ବାହନ ଅଙ୍ଗ ଲାଗି ହେବ ମୋର ଜହାନ ମସିହ ଛାଡ଼ି ଯାଉନାହିଁ ଘଟ ସବୁ ଧରଣୀ ବାହାନ ଦିନେ ଚନ୍ଦ୍ରକୁ ଦେବଗଣଙ୍କ ଶକ୍ତିକୁ ଏକତ୍ର ଠୁଳ କରି ଏଇ ପଶୁରାଜ ସିଂହଙ୍କୁ ତମଠାରେ ଅର୍ପଣ କଲୁ ଦେବୀ। ତୁମର ବାହାନ ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମସ୍ତସ୍यै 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 ନମో ନମଃ। या देवी सर्वभूतेषु मातृरूपेण संस्थिता नमः।
ଲିକୁନ ଏ କଣ ମା କାନ୍ତାୟଣୀ ଏଠି ଭୟଙ୍କର ମୂର୍ତ୍ତି ଆମେ ଦେଖୁଛୁ ଯୋଜନ ଯୋଜନ ବ୍ୟାପୀ ଏଇ କରଣ ମୂର୍ତ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ଗ୍ରାସ କରିବ ନାହିଁ ତ